କେନ୍ଦୁଝର ଜିଲ୍ଲାର ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ନୂତନ ସହାୟକ ଆମ୍ବୁଲାନ୍ସ ଉଦ୍ଘାଟନ କରାଯାଇଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ପୂର୍ବରୁ ଥିବା ଆମ୍ବୁଲାନ୍ସଟି ଭାଙ୍ଗିରୁଜି ଯାଇଥିବା ଫଳରେ ରୋଗୀମାନଙ୍କୁ ନେବା ଆଣିବାର ବହୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଏଠାରେ ଏକ ନୂତନ ସହାୟକ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ନୂତନ ଆମ୍ବୁଲାନ୍ସ ପହଞ୍ଚିବା ପରେ ପ୍ରଥମେ ମା ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏହି ନୂତନ ଆମ୍ବୁଲାନ୍ସକୁ ଡାକ୍ତର ସୁଦର୍ଶନ ମହାନ୍ତ ଫିତାକାଟି ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ 108 ଆମ୍ବୁଲାନ୍ସର ସିଏଲ ତପନ କୁମାର ପତି, ସୁନୀଲ କୁମାର ମହାନ୍ତ, ବିପିନ ବିହାରୀ ମହାନ୍ତ, ଯଦୁମଣି ମହାନ୍ତ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କର୍ମଚାରୀ ସତ୍ୟବ୍ରତ ବରାଳ, ବିଦ୍ୟାଧର ବେହେରା, ଗଣେଶ୍ୱର ପଟ୍ଟନାୟକ, ଅଜୟ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ନୂତନ ସହାୟକ ଆମ୍ବୁଲାନ୍ସ ରୋଗୀଙ୍କୁ ସେବା ଯୋଗାଇବାରେ ବେଶ ସହାୟତା ହେବ ବୋଲି ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା DC ବିପିନ ବିହାରୀ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭିଜନ TV। ପିପିଳିଆ ଘଟଗାଁ ବ୍ଲକ ଅନ୍ତର୍ଗତ ପିପିଳିଆ ଉପରା ବିଦ୍ୟାଳୟଠାରେ ଆସ୍ପାୟାର ଟାଟା ଷ୍ଟିଲ୍ ତରଫରୁ ଚିଲ୍ଡ୍ରେନ୍ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଥିଲା। ଏଠାରେ ସମସ୍ତ ଛାତ୍ରଛାତ୍ରୀ ସମସ୍ତ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଯଥା ଝୁଟିଚିତା, ଡ୍ରଇଂ, ରସିଟଣା, ହାଣ୍ଡିପିଟା, ନାଚ ଇତ୍ୟାଦି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଜଗନ୍ନାଥ ମହାନ୍ତ, ବିପିନ ବିହାରୀ ମହାନ୍ତ ଉପସ୍ଥିତ ରହିଥିଲେ। ଏଠାରେ ମୁଖ୍ୟ ଅତିଥି ଭାବରେ ପିପିଳିଆ CRC କହ୍ନେଇ ଚରଣ ବେହେରା ଏବଂ ସମ୍ମାନିତ ଅତିଥି ଭାବରେ ଶିବଚରଣ ମହାନ୍ତ ଏବଂ ସ୍କୁଲ ଚେୟାରମ୍ୟାନ ଯୁଧିଷ୍ଠିର ଦାସଙ୍କ ସହିତ ଶିକ୍ଷକ ଶିକ୍ଷୟତ୍ରୀ ଏବଂ ଆସ୍ପାୟାର କର୍ମଚାରୀ ଝିଲିମଣି ମହାପାତ୍ର, ଯଶବନ୍ତ ମହାନ୍ତ ଏବଂ ଶୁଭଲକ୍ଷ୍ମୀ ଦଳେଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତ ସ୍କୁଲ ପରିଚାଳନା କମିଟି ଏବଂ ଗ୍ରାମବାସୀଗଣ ପ୍ରଶଂସା କରି ଉତ୍ସାହିତ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଅତିଥିମାନଙ୍କ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀଙୁ ପୁରସ୍କାର ବିତରଣ କରାଯାଇଥିଲା। କେଉଁଝର ଜିଲ୍ଲାର DC ବିପିନ ବିହାରୀ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭିଜନ TV।